ଆଜି ସରକାରୀ ଆଇଟିଆଇର 15 ଜଣ ଛାତ୍ରଛାତ୍ରୀ ଏବଂ 5 ଜଣ ପ୍ରଶିକ୍ଷଣ ଶିକ୍ଷକଙ୍କ ସହ ଫିଟର ଏବଂ ଇଲେକ୍ଟ୍ରିସିଆନ୍ ପିଲାମାନେ ବ୍ରହ୍ମପୁର ସିଟି ମେଡିକାଲ କାଜୁଆଲିଟିର ଭାଙ୍ଗିଯାଇଥିବା ଚେୟାର ବେଡ୍ ଏବଂ ଇଲେକ୍ଟ୍ରି ମେଣ୍ଟେନାନ୍ସ କାମ ମରାମତି କରିଥିଲେ। ଆଗରୁ ମଧ୍ୟ ମରାମତି କରି ବେଶ୍ ପ୍ରଶଂସା ପାଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ରଞ୍ଜିତ କୁମାର ପାଣିଗ୍ରାହୀ କହିଛନ୍ତି, ଏମିତି କାର୍ଯ୍ୟକ୍ରମ ଆଗାମୀ ଦିନରେ ସମସ୍ତ ସଦର ମହକୁମା ହସ୍ପିଟାଲମାନଙ୍କରେ ପିଲାମାନେ ଯାଇ କରିବେ। ମୋ ନାମ ଗଣେଶ ସାବତ, ମୁଁ ଗଭର୍ଣ୍ଣମେଣ୍ଟ ଆଇଟିଆଇ ବ୍ରହ୍ମପୁର ଛାତ୍ର, ଇଲେକ୍ଟ୍ରିସିଆନ୍ ଟ୍ରେଡ୍। ଆମେ ପୂର୍ବରୁ ଗତ 20 ଦିନ ହେବ ଆମେ MKCGରେ ମେଣ୍ଟେନାନ୍ସ କାମ କରି ଆସିଥିଲୁ, ଏବେ ସିଟି ହସ୍ପିଟାଲରେ ମେଣ୍ଟେନାନ୍ସ କାମ କରୁଛୁ। ଆମେ ଏହା କରିବା ଯୋଗୁଁ ଆମେ ଖୁସି ଅନୁଭବ କରୁଛୁ। ଆମେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ସବୁ ପିଲା ମିଶିକି ଆମେ ଏଇ ମେଣ୍ଟେନାନ୍ସ କାମ କରୁଛୁ। ମୋ ନାଁ ବର୍ଷାରାଣୀ ବେହେରା, ଟ୍ରେଡ୍ ଇଲେକ୍ଟ୍ରିସିଆନ୍, ଆଉ ମେଣ୍ଟେନାନ୍ସ ପାଇଁ ଆସିଛୁ। ଆଗରୁ ଆମେ MKCG ହସ୍ପିଟାଲରେ କାମ କରୁଥିଲୁ, ଏବେ ସିଟି ହସ୍ପିଟାଲକୁ ଆସିଛୁ ମାନେ ଇଲେକ୍ଟ୍ରି କାମ କରିବା ପାଇଁ। ଆଉ ଆମର 15 ଜଣ ପିଲା ଆସିଛନ୍ତି, ୱେଲ୍ଡର ଟ୍ରେଡ୍, ଇଲେକ୍ଟ୍ରିସିଆନ୍ ଟ୍ରେଡ୍, ବହୁତ ପିଲା ଆସିଛନ୍ତି ମେଣ୍ଟେନାନ୍ସ କାମ କରିବା ପାଇଁ। ମୋ ନାମ ହେଉଛି କୃପାନିଧି ପ୍ରଧାନ, ଆଉ ଗଭର୍ଣ୍ଣମେଣ୍ଟ ଆଇଟିଆଇ ବ୍ରହ୍ମପୁରରେ ପଢ଼ୁଥିବା ଏକ ଛାତ୍ର ଫିଟର ଟ୍ରେଡ୍ରେ। ଦେଖନ୍ତୁ ଆଜ୍ଞା, ପୂର୍ବରୁ ଆପଣ ଜାଣିଥିବେ ଆମେ ପ୍ରାୟ 20 ଦିନ ମାସେ ପୂର୍ବରୁ ଆମେ MKCG ମେଡ଼ିକାଲ ଯାଇଥିଲୁ। 20 ଜଣ ଷ୍ଟୁଡ଼େଣ୍ଟ ଓ 5 ଜଣ ସାର୍ଙ୍କ ତତ୍ତ୍ୱାବଧାନ କ୍ରମେ ଆମେ ଯାଇଥିଲୁ MKCG ମେଡ଼ିକାଲ। ଯେଉଁଭଳି ଭାବେ କାମ କରିଥିଲୁ, ଆଜି ଆମେ ସିଟି ହସ୍ପିଟାଲ ଆସି ସିଟି ହସ୍ପିଟାଲରେ କେତେକ ସାମାନ, ଯେହେତୁ ଷ୍ଟ୍ରକ୍ଚର ହ୍ୱିଲ୍ ଚେୟାର ଏହା ଭଙ୍ଗାଭଙ୍ଗ ହୋଇଯାଇଛି, ତାକୁ ଆମେ ରିପେୟାରିଙ୍ଗ ଓ ମରାମତି କରିବାର ମାନେ କରିବା ପାଇଁ ଆଜି ଆସିଛୁ। ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ, ଇଲେକ୍ଟ୍ରିସିଆନ୍ ଟ୍ରେଡ୍, ଗଭର୍ଣ୍ଣମେଣ୍ଟ ଆଇଟିଆଇର ଛାତ୍ର। ଆମେ MKCGରେ ବି କାମ କରୁଥିଲୁ, ଆଜି ଏଇଠି ସିଟି ହସ୍ପିଟାଲ ବି କାମ କରିବା ପାଇଁ ଆସିଛୁ। ଏଠି ଚେୟାର ସବୁ ଭାଙ୍ଗିଥିଲେ ବନାଉଛୁ, ଲାଇଟ୍ ଫ୍ୟାନ୍ ସବୁ ତିଆରି କରୁଛୁ। ମୁଁ ସିଟି ହସ୍ପିଟାଲ କାଜୁଆଲିଟିର ଇନଚାର୍ଜ ପୁଷ୍ପାରାଣୀ ବେହେରା। ଆମର ସବୁ ଯେଉଁ ୱେଲ୍ଡିଂ କରିବାକୁ ଯେଉଁ ଇନସର୍ଭିସେବୁଲ ଥିଲା ସେଇଆ ସବୁ ୱେଲ୍ଡିଂ କରିବାକୁ ଆସୁଛନ୍ତି, ଆଉ ଫ୍ୟାନ୍, ଲାଇଟ୍ ଫ୍ୟାନ୍, ଆଉ ଯେଉଁ 3-seated ଚେୟାର ସବୁ, ଆଉ ଯେଉଁ ଷ୍ଟ୍ରେଚର ଟ୍ରଲି ଏସବୁ ଅନସର୍ଭିସେବୁଲ ଥିଲା ସେ ସବୁ ରିପେୟାର କରୁଛନ୍ତି। ନା, ସେମାନେ ଯେଉଁ କାମ କରୁଛନ୍ତି ବହୁତ ଭଲ କାମ କରୁଛନ୍ତି, ଆଉ ତାଙ୍କ କାମ ଦେଖି ମୋତେ ଭଲ ଲାଗୁଛି। ଆମର ଯେଉଁ ହେଲା, ପ୍ରଥମେ ଆମର ଯେଉଁ ପିଲାମାନେ ସବୁ ଟ୍ରେନିଂ ଶିଖୁଛନ୍ତି ITIରେ, ଯାହାକି ଆମର ITI ଭିତରେ ସବୁ ଆମର ସୀମିତ ରହିଅଛି। ଗତଥର ଆମେ ପ୍ରଥମ ଥର ଆରମ୍ଭ କରିଥିଲୁ ବ୍ରହ୍ମପୁର ବଡ଼ ମେଡ଼ିକାଲରେ, ତାଙ୍କର କ୍ୟାଜୁଆଲିଟି ଡିପାର୍ଟମେଣ୍ଟରେ ଯାହା ଯାହା ତାଙ୍କର ସବୁ ରିପେୟାରିଂ କାମ ଥିଲା, ତାଙ୍କର ଷ୍ଟ୍ରେଚର ହଉ, ହ୍ୱିଲ୍ ହଉ, ତାଙ୍କର ଇଲେକ୍ଟ୍ରି ଯାହା ଯାହା ଆମର ମେଣ୍ଟେନାନ୍ସ କାମ ଥିଲା ସବୁ ପିଲାମାନେ କରିଥିଲେ। ଏବେ ପୁଣି ଆମେ ଦ୍ୱିତୀୟ ପର୍ଯ୍ୟାୟରେ ବ୍ରହ୍ମପୁର ସିଟି ହସ୍ପିଟାଲ ଆସିଛୁ। ଏଇଠି ତାଙ୍କର ଯେଉଁ ବସିବା ପାଇଁ ଚେୟାର ଅଛି, ତାଙ୍କର ହ୍ୱିଲ୍ ଅଛି, ଷ୍ଟ୍ରେଚର ଅଛି, କିଛି ତାଙ୍କର ଇଲେକ୍ଟ୍ରି ମଧ୍ୟ ମେଣ୍ଟେନାନ୍ସ କାମ ଅଛି। ସେ ପିଲାମାନେ ଆମର ସବୁ ଆସିଛନ୍ତି ଏଇସବୁ ତାଙ୍କର ମେଣ୍ଟେନାନ୍ସ କାମ ଗୁଡ଼ା କରିବା ପାଇଁ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।